ଆମ ସେ ରହିଛନ୍ତି ଗୀତାରାଣୀ ପଣ୍ଡା ରହିଛନ୍ତି। ମ୍ୟାଡ଼ାମ କ'ଣ କହିବେ, ଯାଜପୁର ପୋଲିସ ତ ଏବେ ଖୁବ୍ ଚର୍ଚ୍ଚାରେ, ତାର କାର୍ଯ୍ୟରେ ଅବହେଳାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଘେରେ ଯାଜପୁର ପୋଲିସ, ତେଣୁ ନିଜ କର୍ତ୍ତବ୍ୟକୁ ଠିକ୍ସେ ଯେଉଁଠି ପାଳନ କରିବାର ଅଛି, ନିଜ କର୍ତ୍ତବ୍ୟରୁ ସବୁବେଳେ ଓହରୁଥିବା ବା ପଛଘୁଞ୍ଚା ଦେଉଥିବା ନଜର ଆସିଛି, ଏବଂ ତାର ଗୋଟେ ଏକ୍ସାମ୍ପଲ୍ ହେଉଛି ବର୍ତ୍ତମାନ ଏଇ ଦୃଶ୍ୟ। ନିଶ୍ଚିତ ଭାବରେ ହୋଲିଟା ଗୋଟେ ସମସ୍ତଙ୍କ ଲାଗି ଖୁସିର ପର୍ବ। ସେମାନେ ଯଦି ମନେଇଥାନ୍ତେ ଖୁସି ତାହେଲେ ନିଜ ପରିବାର ସହିତ କରିଥାନ୍ତେ, କିନ୍ତୁ ପୋଲିସର ଡ୍ୟୁଟି ହେଉଛି ଯେଉଁ ଜାଗାରେ ଆମର ଯେମିତି ହୋଲି ହେଲା ଗଣ୍ଡଗୋଳ ରହୁଛି, ଲ ଆଣ୍ଡ ଅର୍ଡର୍ ସିଚୁଏସନ୍ ରହୁଛି, ତ ସେମାନଙ୍କୁ ବିଭିନ୍ନ ଜାଗାରେ ଡ୍ୟୁଟି ଦିଆଯାଉଛି। ୟୁନିଫର୍ମରେ ସେମାନେ ଡ୍ୟୁଟି କରିବେ, ଆଇନ ଶୃଙ୍ଖଳାଟାକୁ ସେମାନେ କଣ୍ଟ୍ରୋଲ କରିବେ, କିନ୍ତୁ ଏଇ ଯେଉଁ ପରିସ୍ଥିତି ଆସିଥିଲା ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ହୋଲିରେ ୟୁନିଫର୍ମରେ ରଙ୍ଗ ଲଗେଇକିରି ଥାନା ଭିତରେ ଡ୍ୟାନ୍ସ କରିବାଟା ନିହାତି ଭାବରେ ପୋଲିସର ଯେଉଁ ଆଇନ ଅଛି, ଯେଉଁ ଆମର ରୁଲ୍ସ ଅଛି, ତାକୁ ସେମାନେ ଭାଓଲେସନ୍ କରିଛନ୍ତି। ଆଉ ସେଥିରେ ଆଇଏସି ନିଜେ ବି ସାମିଲ ଅଛନ୍ତି, ଏଇଟା ଆହୁରି ବଡ଼ ଦୁଃଖର କଥା। ସେ ନିଜେ ସମସ୍ତଙ୍କୁ କଣ୍ଟ୍ରୋଲ କରିବା କଥା କି ଥାନା ଭିତରେ ଏସବୁ ଜିନିଷ ହେବା କଥା ନୁହଁ। ପୋଲିସ ଷ୍ଟେସନଟା ଗୋଟେ ପବ୍ଲିକ ପ୍ଲେସ୍, ସବୁ ପବ୍ଲିକ ଆସୁଛନ୍ତି ନିଜର ପ୍ରବ୍ଲେମକୁ ନେଇକିରି ଆସୁଛନ୍ତି, ଆଉ ଯଦି ଏହିପରି ଡ୍ୟାନ୍ସ ଦେଖିବେ ପବ୍ଲିକ ତାହେଲେ ସେମାନଙ୍କର ଭିତରେ ଗୋଟେ ନିଶ୍ଚିତ ଭାବରେ ପୋଲିସର ଯୋଉ ଇମେଜଟା ଅଛି ସେଇଟା ନଷ୍ଟ ହେଇଯାଉଛି। ଦ୍ୱିତୀୟତଃ ସେମାନେ ପୋଲିସ ଯୋଉ ପ୍ରକାର କରୁଛି, ପୋଲିସ ଉପରେ ମାନେ ଗୋଟେ ଲୋକଲଜ୍ଜାର ସିଚୁଏସନ୍ ଆସିଛି। ଏଇ ଯୋଉ ଡ୍ୟାନ୍ସ ଦେଖିଲେ ନିଜକୁ ଖରାପ ଲାଗୁଛି, ୟୁନିଫର୍ମରେ ଡ୍ୟାନ୍ସ କରିବାଟା କେତେ ଖରାପ। ତାଙ୍କ ଏଗେନଷ୍ଟରେ ତ ମୁଁ ଯୋଉ ଭାଇ କହିଲି ଯେ ଡିସମିସ୍ ଡିସଚାର୍ଜ ଏତେ ତ ନୁହଁ, କିନ୍ତୁ ଇନଡିସିପ୍ଲିନ୍ କଣ୍ଡକ୍ଟ କରିଛନ୍ତି, ଯୋଉ ରୁଲ୍ସକୁ ଭାଓଲେସନ୍ କରିଛନ୍ତି, ତ ଯଥାଶୀଘ୍ର ତାଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବା କଥା।